ଆପଣ ଇଚ୍ଛା କରିବେ ମାନେ ମୁଁ ନିଶ୍ଚୟ କହିବି, କିନ୍ତୁ କିନ୍ତୁ ଲାଷ୍ଟକୁ ଟିକେ ଶିଖିକି କହିବି, ଚଳିବ? ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ପାଇବା ଏତେ ଆଶୀର୍ବାଦ ଦେଇକି ମୋତେ ଏଠି ଡାକିଛନ୍ତି। ଆପଣଙ୍କର ଏ ମାଟିକୁ ବହୁତ କମ୍ ସମୟରେ ସୁଯୋଗ ମିଳେ এই জায়গাକୁ ଆସିବା ପାଇଁ, ଏ ମାଟିକୁ ଆସିବା ପାଇଁ। ଆଉ ଆଜି এই କମିଟିର ଇଚ୍ଛା ଥିଲା, ଦର୍ଲିପାଲି ଯାତ୍ରା କମିଟିର ଇଚ୍ଛା ଥିଲା, ସଞ୍ଜୀବ ବାବୁଙ୍କର ଇଚ୍ଛା, ସମୀର ବାବୁଙ୍କର ଇଚ୍ଛା ଥିଲା, ସେଥିପାଇଁ ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରିଛି। କିନ୍ତୁ ମୁଁ ଏତିକି ପ୍ରମିସ୍ କରୁଛି, ଯେତିକି ସମୟ ରହିବି ହଙ୍ଗାମା ହବ, ନାଚ ହବ, ଯାହା ମୁଁ ମୋ ବାଇଟ୍ରେ କହିଥିଲି ଧମାକା ହବ, ହବ ତ? ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଘୋଷ। ଆପଣଙ୍କର ଏ ମାଟିକୁ ଯେତେ ପ୍ରଣାମ କହିଲେ କମ୍ ହବ, କାରଣ এই ମାଟି ସବୁବେଳେ କଳା ଆଉ କଳାକାର ମାନଙ୍କୁ ସମ୍ମାନ ଦେଇ ଆସିଛି।